हेलो गाइस, प्रथम रील्स देखिबा तापरे फनी कमेंट्स पढ़िबा। ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ ଆଉ ତା ନହେଲେ ନହେଲେ କଣ କରିବୁ ବେ? କାନ୍ଧରୁ ହାତ ଦିଟା ଅଲଗା କରିଦେବା ପାଇଁ ମତେ ବେଶୀ ସମୟ ଲାଗିବ। ଓ ଲାଲା ଲାଉରୁ କେଲାରୁ ଲାଲ କିଲା You are selected next opera କୋଣାର୍କ ଗଣନାଟ୍ୟ। ମୁଁ ଭୁଲରେ ତ ଯାତ୍ରା ଟିକେଟ କାଟିଦେଲି। ଏଠି ତ ଭଲ ଯାତ୍ରା ଚାଲିଛି। वापस नहीं करूंगा तो हो गया ना फैसला। ଆମର ଡ୍ରାମା କରିଛନ୍ତି, ଆସୁନ ଭିଲେନ ହବ। ରାହୁର କେଲାରୁ ଲାଲ କିଲା ସବୁଠି ଖାଇବୁ ପେଲା। और अभी तो रुको, क्लाइमैक्स अभी बाकी है। ମୁଁ ବହୁତ କଷ୍ଟରେ ଚାଉଳ ପିକି ଫୋନ ରିଚାର୍ଜ କରିଥିଲି 350 ଟଙ୍କା ତୁମକୁ ଦେଖିବା ପାଇଁ। ନିଶ ଆଉ ଦାଢ଼ି କଲର କରିଥିଲେ ଆହୁରି ଭଲ ଲାଗିଥାନ୍ତା।